ନମ୍ରତା ହେଉଛି ସର୍ବାଧିକ କଷ୍ଟକର ଏବଂ ଅତି ଦରକାରୀ ଗୁଣ। ଅହଙ୍କାର ଏକ ଦାନବ ବାଇବେଲ କହେ, ଈଶ୍ୱର ଅହଙ୍କାରକୁ ଘୃଣା କରନ୍ତି, ସେ ଏହି ଦୁଷ୍ଟାତ୍ମାକୁ ଘୃଣା କରନ୍ତି। ବିସ୍ତାରିତ ବାଇବେଲ କହେ, ଏହା ଯୋଗୁଁ ଜଣେ ନିଜକୁ ଅନ୍ୟଙ୍କଠାରୁ ଅଧିକ ଭଲ ଭାବେ। ଆମେନ୍। ସମସ୍ତ ଅସହିଷ୍ଣୁତା ଅହଙ୍କାରରେ ବଦ୍ଧମୂଳ, ସମସ୍ତ ଅସହିଷ୍ଣୁତା ଓ ଅସ୍ଥିରତା ଯାହା ଆମେ ଅନୁଭବ କରୁ ଆମେ ଜୀବନରେ, ଛୋଟ ଛୋଟ ବିରକ୍ତି ଯୋଗୁଁ ତୁମେ ମୋ ରାସ୍ତାରେ ଆସିଲ, ଶୀଘ୍ର ଚାଲିଲନି, ମୋତେ ଆଳୁଚପ ତେନ୍ତୁଳି ଚଟଣୀ ସହ ଦରକାର ଥିଲା, ସାଦା ନୁହେଁ, ସର୍ବାଧିକ ଅହଙ୍କାରୀ ବ୍ୟକ୍ତି ନିଜକୁ ସେପରି ଭାବନ୍ତିନି, କାରଣ ଅହଙ୍କାର ଲୁଚେ, ଅହଙ୍କାର ନିଜର ଅସ୍ତିତ୍ୱକୁ ସ୍ୱୀକାର କରେ ନା। ତାଙ୍କ ନମ୍ରତା ପରିବର୍ତ୍ତେ ଆପଣଙ୍କ ଅହଙ୍କାର ଶୀର୍ଷକ ଏକ ଶିକ୍ଷାମାଳିକା ଟେବୁଲ ଉପରେ ଦୀର୍ଘ ସମୟ ଧରି ପଡ଼ି ରହିବା ସତ୍ତ୍ୱେ ବି କେହି ତାକୁ କିଣିଲେନି, ମୁଁ ଜାଣିପାରିଲିନି କାହିଁକି, କାରଣ ଏଥିରେ ଏତେ ସବୁ ଅଦ୍ଭୁତ ଶିକ୍ଷା ଥିଲା। ହେଲେ ଶେଷରେ ମୁଁ ହୃଦୟଙ୍ଗମ କଲି ଯେ ଏହାକୁ ଦରକାର କରୁଥିବା ଲୋକେ କାଳେ କିଏ ସେମାନେ ଅହଙ୍କାରୀ ବୋଲି ଜାଣିନେବ, ସେଥିପାଇଁ ତାକୁ ନେଲେନି। ତେଣୁ ତାପରେ ମୁଁ ଆଉ ଏକ ମାଳିକା କଲି ଯାହାର ଶୀର୍ଷକ ଶରୀର ଗୌରବ ପାଇବ ନାହିଁ। ବାସ୍ତବରେ ଏହା ଅହଙ୍କାର ବିଷୟରେ ଥିଲା, ହେଲେ ମୁଁ ଏହାକୁ ଏକ ଭିନ୍ନ ଶୀର୍ଷକ ପଛରେ ଲୁଚାଇବାକୁ ଚେଷ୍ଟା କଲି। ଏହା ଭଲ ବିକ୍ରି ହେଲା। ସତ ହେଉଛି ଆମେ ସାଧାରଣତଃ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଗ୍ରହୀ ନ ହୋଇ ଯାହା ମହତ୍ତ୍ୱପୂର୍ଣ୍ଣ ନୁହେଁ ସେଥିରେ ଅଧିକ ଆଗ୍ରହୀ ହେଉ। ଗୋଟିଏ ବିଷୟ ଯାହା ଈଶ୍ୱରଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ହେଉଛି ଚରିତ୍ର। ସେହି ଖ୍ରୀଷ୍ଟ ପରି ଈଶ୍ୱରୀୟ ଚରିତ୍ର ଆମ ଭିତରେ ବିକଶିତ ହୁଏ। ମୁଁ ଏବେ ପଢ଼ିଥିବା ଏକ ଚିତ୍ତାକର୍ଷକ ବକ୍ତବ୍ୟ ଥିଲା। ଜଣେ ବ୍ୟକ୍ତି ଭାବିପାରନ୍ତି ଯେ ସେ ଈଶ୍ୱରଙ୍କ ସମ୍ମୁଖରେ ନମ୍ର, ହେଲେ ମନୁଷ୍ୟ ସମ୍ମୁଖରେ ନମ୍ର ନହେବା ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ସମ୍ମୁଖରେ ନମ୍ର ନୁହନ୍ତି। ଜାଣନ୍ତି, ନମ୍ରତା ଉପରେ ଆଣ୍ଡ୍ରିୟୁ ମୁରେଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକର ପ୍ରତିଲିପି ମୁଁ ମୋ ପତିଙ୍କୁ ଦେଇ ପଢ଼ିବାକୁ କହିଛି। ସେ ପଢ଼ୁଛନ୍ତି କି ନାହିଁ ବୋଲି ମୁଁ ତାଙ୍କୁ ପଚାରି ଚାଲିଛି। ମୁଁ ଗୋଟିଏ ଗୋଟିଏ ପ୍ରତିଲିପି ମୋ ପ୍ରତ୍ୟେକ ପିଲାଙ୍କୁ ଦେଇ ପଢ଼ିବା ପାଇଁ ଉତ୍ସାହିତ କରିଛି। ବୋଧହୁଏ 20 ବର୍ଷ ପୂର୍ବେ ଯେବେ ମୁଁ ଏ ପୁସ୍ତକକୁ ଯେବେ ପ୍ରଥମ ଥର ପଢ଼ିଲି ଏହା ମୋତେ ବିଦୀର୍ଣ୍ଣ କଲା। ମୋର ଅନେକ ସମସ୍ୟା ଥିଲା, ମୁଁ ଭାବିଥିଲି ଅନ୍ୟମାନଙ୍କର ବି ସମସ୍ୟା ଥିଲା। ମୁଁ ଏହି ଅହଙ୍କାର ଦାନବ ବିଷୟରେ ଜାଣିବା ଆରମ୍ଭ କଲି। ମୁଁ ଆଣ୍ଡ୍ରିୟୁ ମୁରେଙ୍କ ପୁସ୍ତକରୁ ଉଦ୍ଧାର କରିଥିବା ଅନେକ ଗୁଡ଼ିଏ ବକ୍ତବ୍ୟ ଆପଣଙ୍କୁ ପଢ଼ି ଶୁଣାଇବି, ପ୍ରତିପାଦିତ କରିବାର ଆଶାରେ ଯେ ଅହଙ୍କାର କେତେ ବଡ଼ ସମସ୍ୟା ଓ ନମ୍ରତା କେତେ ବଡ଼ ଆଶିଷ। ନମ୍ରତାର ମାନେ ନୁହେଁ ଗୋଟିଏ ପାପ ଛୋଇ ଅନ୍ୟଙ୍କୁ ନିଜ ଉପରେ ଚାଲିବାକୁ ଦେବା, ଏହାର ମାନେ ନୁହେଁ କେବେ ବି ସମସ୍ୟାର ସମ୍ମୁଖୀନ ନ ହେବା। ନିଜେ ସମ୍ଭାଳିବାକୁ ଚେଷ୍ଟା ନ କରି ଈଶ୍ୱରଙ୍କୁ ତା ଉପରେ କାମ କରିବାକୁ ଦେବା। ବୋଧହୁଏ ଏହାର ମାନେ ହୋଇପାରେ କିଛି ବିଷୟକୁ ନ କହିବା ଯାହା କହିଥାନ୍ତେ, ଶୀଘ୍ର କ୍ଷମା ମାଗିବା, କୋମଳ ବିବେକ ରଖିବା, ଶୀଘ୍ର ଅନୁତାପ କରିବା, ନିଜ ଉପରେ ନଜର ରଖି ଅନ୍ୟମାନଙ୍କୁ ବିଚାର ନ କରିବାର ନିଶ୍ଚିତ କରିବା, କାରଣ ସମସ୍ତ ବିଚାର ଅହଙ୍କାରରେ ବଦ୍ଧମୂଳ। ସମସ୍ତ ବିଚାର ହେଉଛି ଅନ୍ୟଙ୍କଠାରେ ତ୍ରୁଟି ଖୋଜି ନିଜ ବିଷୟରେ ଭଲ ଭାବିବାର ଏକ ଉପାୟ। ଯଦି ଆମେ ଗୌରବକୁ ପସନ୍ଦ କରୁ ତେବେ ନମ୍ରତାକୁ ଭଲ ପାଇବା ଦରକାର, କାରଣ ଗୌରବ ପୂର୍ବରୁ ନମ୍ରତା ଆସେ, ଧ୍ୱଂସ ପୂର୍ବରୁ ଅହଙ୍କାର ଆସେ। ହେଲେ ଆପଣମାନେ ନୀରବ କାହିଁକି? ପୁସ୍ତକର ପ୍ରାରମ୍ଭରେ ଲେଖାଯାଇଛି, ଗଭୀର ନମ୍ରତା ପ୍ରକୃତ ସୁଖ ଓ ଆନନ୍ଦର ରହସ୍ୟ, ଯାହାକୁ କିଛି ମଧ୍ୟ ଧ୍ୱଂସ କରିପାରିବନି। ତାହା ଏକ ମହାନ ବକ୍ତବ୍ୟ। ଗଭୀର ନମ୍ରତା ପ୍ରକୃତ ସୁଖର ରହସ୍ୟ, ସୁଖର
ସୁଖକୁ ପାଇବାର ପଥ ହେଉଛି ନମ୍ରତା, ଯାହାକୁ କିଛି ବି ଧ୍ୱଂସ କରିପାରିବନି। ଈଶ୍ୱର ନମ୍ରତା ଦରକାର କରନ୍ତି। ଆମେ ଏହା ଏବେ ପଢ଼ିଲେ ଈଶ୍ୱର କ'ଣ ଦରକାର କରନ୍ତି, ନିଜକୁ ନମ୍ର କରି ଈଶ୍ୱରଙ୍କ ସମ୍ମୁଖରେ ନମ୍ରତାର ସହ ଆଚରଣ କରନ୍ତୁ। ଆଣ୍ଡ୍ରିୟୁ ମୁରେଙ୍କ କେତେକ ବକ୍ତବ୍ୟ ହେଲା, ନମ୍ରତା ହେଉଛି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତାର ସ୍ଥାନ ଅଟେ। ଗତକାଲି ସେବାକୁ ଆସିବା ପୂର୍ବରୁ ମୁଁ ଶୋଇବା ଘରେ ବସି ପଢ଼ୁଥିଲି ଓ ପ୍ରାର୍ଥନା କରୁଥିଲି। ଈଶ୍ୱରଙ୍କ ସହ କଥାବାର୍ତ୍ତା କଲାବେଳେ କହିଲି, ହେ ପ୍ରଭୁ, ମୁଁ ଆପଣଙ୍କ ଦାନକୁ ପ୍ରୟୋଗ କରିବାକୁ ଯାଉଛି। ତତ୍କ୍ଷଣାତ୍ ପବିତ୍ର ଆତ୍ମା କହିଲେ, ନା ଆମେ ଯିବାନି। ଏହା ଏକ ସରଳ ଜିନିଷ ଥିଲା, ହେଲେ ମୁଁ ଭାବିଲି, ହଁ, ଈଶ୍ୱର ମୋତେ ଏକ ଦାନ ଦେଇଛନ୍ତି, ଏବେ ମୁଁ ସାରା ପୃଥିବୀରେ ଏହାର ପ୍ରୟୋଗ କରୁଛି। ନିଶ୍ଚିତ ମୁଁ ତାହା ଜାଣେ, ହେଲେ ଗଭୀର ଭାବେ ଜାଣିଲେ ଏହା ମୋ କହିବା ଭଙ୍ଗୀକୁ ବଦଳାଇ ଦେବ। ମୁଁ ଯାଇ ଆପଣ ଦେଇଥିବା ଦାନର ପ୍ରୟୋଗ କରିବି। ନା ଜୟେଶ, ଆମେ ଯିବା ନାହିଁ। ମୁଁ ବୁଝିଗଲି, ଯଦି ସେ ମୋ ସହ ଯିବେନି ତେବେ ମୁଁ ଘରେ ରହିବା ହିଁ ଭଲ। ଆମେନ୍। ମୋଷା ସଦାପ୍ରଭୁଙ୍କୁ ପଚାରିଲେ, ମୋତେ କିଏ ପଠାଇଛନ୍ତି ବୋଲି କହିବି? ମୁଁ ସେମାନଙ୍କୁ କ'ଣ କହିବି? ସେମାନେ ମୋତେ ପ୍ରତ୍ୟୟ କରିବେ ନାହିଁ। ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତ ହେବା ଓ ତୁମକୁ ବିଶ୍ରାମ ଦେବା। ହେଲେ ଆପଣ ଯଦି ଯିବେ ନାହିଁ ତେବେ ମୋତେ ନିଅନ୍ତୁ ନାହିଁ। ମୋଷାଙ୍କ ପାଇଁ ତାହା ଏକ ନିଷ୍ପତ୍ତି ଥିଲା। ମୁଁ ଜାଣେ ଆପଣ ଯିବେ, ହେଲେ ଯଦି ଯିବେ ନାହିଁ ତେବେ ମୋତେ ପଠାନ୍ତୁ ନାହିଁ। ମୁଁ ନିଶ୍ଚିତ ଆପଣଙ୍କ ବିନା ଯିବି ନାହିଁ। ଏହା ସେପରି ହୁଏ ନାହିଁ। ଆମେ ଅଂଶୀଦାର। ନମ୍ରତା ହେଉଛି ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ନିର୍ଭରତାର ସ୍ଥାନ। ଆମେ ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବା। ଆମ ଜୀବନରେ ନମ୍ରତାର ଅଭାବ, ପ୍ରତ୍ୟେକ ବିଫଳତାର ଯଥେଷ୍ଟ ବ୍ୟାଖ୍ୟା। ନମ୍ରତାକୁ କେବେ ବି ସର୍ବୋଚ୍ଚ ମହତ୍ତ୍ୱର ସ୍ଥାନ ମିଳିନାହିଁ, ଯାହା ଏହା ପାଇବା କଥା। ଆଉ ଅହଙ୍କାର ପରି ଅଧିକ ବିପଜ୍ଜନକ ଆଉ କିଛି ନାହିଁ। ହୃଦୟର ନମ୍ରତା ଓ ମୃଦୁଶୀଳତା ଗୁରୁଙ୍କ ପରି ଶିଷ୍ୟର ପ୍ରଭେଦନୀୟ ବୈଶିଷ୍ଟ୍ୟ ହେଉଛି ହୃଦୟର ବିନମ୍ରତା ଓ ମୃଦୁଶୀଳତା। ଆଉ ନମ୍ରତା ଆପେ ଆପେ ଆସେ ନାହିଁ, ବରଂ ଏହାକୁ ବିଶେଷ କାମନା, ପ୍ରାର୍ଥନା, ବିଶ୍ୱାସ ଓ ଅଭ୍ୟାସର ବିଷୟ କରାଯିବା ଉଚିତ। ଏହା ଆପେ ଆପେ ହେବ ନାହିଁ। ଆମେ କହିପାରିବାନି, ମୁଁ ନମ୍ର ହୋଇପାରନ୍ତି କି, ମୋର ସେହିପରି ବ୍ୟକ୍ତିତ୍ୱ ନାହିଁ, ଈଶ୍ୱର ମୋତେ ସେହିଭଳି ଭାବେ କଦାପି ଗଢ଼ି ନାହାନ୍ତି। ନା, ସେ କହନ୍ତି ତୁମକୁ ଏଥିପାଇଁ ପ୍ରାର୍ଥନା କରିବା ପାଇଁ ହେବ, ତୁମକୁ ଏହାର ଅନ୍ୱେଷଣ କରିବା ପାଇଁ ହେବ, ଏହାର ଅଧ୍ୟୟନ ଓ ଅଭ୍ୟାସ କରିବାକୁ ହେବ। ଆପଣମାନେ ମୋତେ ଆଜି ଧ୍ୟାନ ଦେଇ ଶୁଣନ୍ତୁ, ଏହା ଏବେ ବି ପ୍ରତିପାଦିତ ହେବାର ଅଛି ଯେ ଈଶ୍ୱର ଜଣେ ପୁରୁଷ କିମ୍ବା ସ୍ତ୍ରୀ ମାଧ୍ୟମରେ କ'ଣ କରିପାରିବେ, ଯିଏ ତାଙ୍କୁ ସମସ୍ତ ଗୌରବ ଦେବେ। ଆମେ ଈଶ୍ୱରଙ୍କ ଗୌରବକୁ ଅତ୍ୟଧିକ ଚୋରାଉ। ଆମକୁ ବହୁତ ସାବଧାନ ରହିବାକୁ ହେବ। ଯଦି ଆପଣ ଜନସେବାରେ କିମ୍ବା ସାର୍ବଜନିକ ପଦରେ ଅଛନ୍ତି, ଲୋକେ ଆପଣଙ୍କୁ ପ୍ରଶଂସା କରିବେ, ସେମାନେ ଆପଣଙ୍କୁ ଧନ୍ୟବାଦ ଦେବେ, ସେମାନେ ଆବଶ୍ୟକତା ଅପେକ୍ଷା ଆପଣଙ୍କ ନାମକୁ ସବୁଆଡ଼େ ବ୍ୟବହାର କରିବେ। ଲୋକେ ତା ଦ୍ୱାରା କ୍ଷତି ଚାହାନ୍ତିନି। ଆପଣ ଏକ ପାତ୍ର ଯାହା ମଧ୍ୟ ଦେଇ ଈଶ୍ୱର କାମ କରନ୍ତି, ତେଣୁ ସେମାନେ ଆପଣଙ୍କୁ ପ୍ରଶଂସା କରନ୍ତି, କାରଣ ଆପଣଙ୍କ ମାଧ୍ୟମରେ ସାହାଯ୍ୟ ପାଆନ୍ତି। ଆମେ ପ୍ରତ୍ୟେକ ଯିଏ ସେହି ପଦରେ ଅଛେ ନିଶ୍ଚିତ କରିବାକୁ ହେବ ଯେ ପ୍ରତିଦିନ ଆମେ ସେହି ପ୍ରଶଂସାକୁ ଯୀଶୁଙ୍କ ପାଖକୁ ନେଇଯାଉ। ମୁଁ ସମ୍ପୂର୍ଣ୍ଣ କିଛି ନୁହେଁ ଆପଣଙ୍କ ବିନା।
ଜଣେ ବ୍ୟକ୍ତିଙ୍କୁ ନମ୍ର ହୃଦୟ ରଖିବା କଥା। ଅଭ୍ୟାସ, ପ୍ରାର୍ଥନା, କାମନା କରି ନିଜ ବିଶ୍ୱାସ ମୁକ୍ତ କରନ୍ତୁ। ଆପଣ ନମ୍ରତା ପାଇଁ କେତେ ପ୍ରାର୍ଥନା ଓ ଅନ୍ୱେଷଣ କରନ୍ତି? ଆପଣ ଅହଙ୍କାର ଓ ନମ୍ରତା ଉପରେ କେତେ ଅଧ୍ୟୟନ କରନ୍ତି? ମୁଁ ଏହା ପୁଣି ଥରେ କହିବି, କାରଣ ମୁଁ ଭାବେ ଆମେ ନମ୍ରତା ଅପେକ୍ଷା ସମୃଦ୍ଧି ବିଷୟରେ ଦଶ ଗୁଣା ଅଧିକ ପଢ଼ୁ, କିମ୍ବା ନମ୍ରତା ଅପେକ୍ଷା ଆରୋଗ୍ୟ ବିଷୟରେ ଦଶ ଗୁଣା ଅଧିକ ପଢ଼ୁ, କିମ୍ବା ଜଣେ ପାଷ୍ଟର ସର୍ବଦା ଚର୍ଚ୍ଚର ବୃଦ୍ଧି ବିଷୟରେ ପୁସ୍ତକ ପଢ଼ନ୍ତି ଏବଂ ନମ୍ରତା ବିଷୟରେ କିଛି ବି ପଢ଼ନ୍ତିନି, ଆମେନ୍। କିମ୍ବା ଜଣେ ପୁରୋଧା ସର୍ବଦା ନେତୃତ୍ୱ ବିଷୟରେ ପଢ଼ନ୍ତି ହେଲେ ନମ୍ରତା ବିଷୟରେ ପଢ଼ନ୍ତିନି। ମୁଁ ଭାବେ ଯଦି ଆମେ ନମ୍ରତା ବିଷୟରେ ଟିକେ ଅଧିକ ପଢ଼ୁ, ଅନେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଜାଣନ୍ତି କାହିଁକି? କାରଣ ବାଇବେଲ କହେ, ନମ୍ରତା ଥିଲେ ଈଶ୍ୱର ତୁମ୍ଭକୁ ଗୌରବ ଦେଇପାରିବେ। ନମ୍ରତା ଥିଲେ ଈଶ୍ୱର ଉନ୍ନତି ଦେଇପାରିବେ, ହେଲେ ଅହଙ୍କାର ଥିଲେ ଧ୍ୱଂସ ସୁନିଶ୍ଚିତ, ଆମେନ୍। ଯାଆନ୍ତୁ ଦାନିଏଲ ଚାରିକୁ। ଏହା ଆଜିର ସର୍ବାଧିକ ଓଜସ୍ୱୀ ବାର୍ତ୍ତା ନ ହୋଇପାରେ, ହେଲେ ଏହା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଅହଙ୍କାର ବିନା ବିବାଦ କରିବା ଅସମ୍ଭବ। ବାଇବେଲ କହେ, ବିବାଦ କେବଳ ଅହଙ୍କାରରୁ ଆସେ, ଏହାକୁ ପାଇବାର ଅନ୍ୟ କୌଣସି ଉପାୟ ନାହିଁ। ତାର ମାନେ ହେଲା ପ୍ରତ୍ୟେକ ଯୁକ୍ତିତର୍କ, ପ୍ରତ୍ୟେକ ଝଗଡ଼ାରେ ଅହଙ୍କାର ଜଡ଼ିତ ଥାଏ, ପ୍ରତ୍ୟେକ ପରିବାର ଯେଉଁଠି ବିବାଦ ଥାଏ, ପ୍ରତ୍ୟେକ ଚର୍ଚ୍ଚ ଯେଉଁଠି ବିବାଦ ଥାଏ, ପ୍ରତ୍ୟେକ ବ୍ୟବସାୟ ଯେଉଁଠି ବିବାଦ ଥାଏ, ପ୍ରତ୍ୟେକ ସରକାର ଯେଉଁଠି ବିବାଦ ଥାଏ, ସମ୍ପ୍ରଦାୟଗୁଡ଼ିକ ମଧ୍ୟରେ ଯେଉଁଠି ବିବାଦ ଥାଏ, ତାହାର ଏକମାତ୍ର କାରଣ ହେଲା ଅହଙ୍କାର। ଅହଙ୍କାର ମୁଁ ତୁମଠାରୁ ଅଧିକ ଜାଣେ, ମୁଁ ଭାବେ ଆମର ନମ୍ରତା ବିଷୟରେ ଭୁଲ ଧାରଣା ଅଛି। ଆମେ ତାକୁ ନତ ହେବା ଭାବୁ, ଯେପରିକି ଆମେ କୀଟ ଓ ନିଷ୍କର୍ମା, ହେଲେ ତାହା ଏକ ମିଥ୍ୟା ନମ୍ରତା। ଯୀଶୁ ଆମକୁ ତାହା କରିବାକୁ କହୁନାହାନ୍ତି। ଆମକୁ ଜାଣିବା ଦରକାର ଆମେ ତାଙ୍କଠାରେ କିଏ ଆଉ ତାଙ୍କ ବିନା କିଏ ନୁହେଁ। ଆମକୁ ସବୁକିଛି କିଛି ନୁହେଁ ହେବା ଆବଶ୍ୟକ। ମୁଁ ଖ୍ରୀଷ୍ଟଙ୍କଠାରେ ସବୁକିଛି, ଯେପର୍ଯ୍ୟନ୍ତ ସେ ମୋଠାରେ ଅଛନ୍ତି ଆଉ ମୁଁ ତାଙ୍କଠାରେ ଅଛି, ସେ ମୋ ମଧ୍ୟ ଦେଇ କାମ କରୁଛନ୍ତି। ମୁଁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସବୁକିଛି କରିପାରିବି, ଯିଏ ମୋତେ ଶକ୍ତି ଦିଅନ୍ତି ତାହା କରିବା ପାଇଁ, ହେଲେ ତାଙ୍କ ବିନା ମୁଁ ମୃତ ସମାନ, ଏକ ମୃତ ପକ୍ଷୀ, ମୁଁ ନାମହୀନ, ଦିଶାହୀନ। ପ୍ରତିଦିନ ମୋ ପ୍ରାର୍ଥନା ସମୟରେ ମୁଁ ଦୁଇଟି ଶାସ୍ତ୍ରବଚନ ପଢ଼େ, ଜୋହନ 15:5, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ, ଆଉ ରୋମିଓ 7:18, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ଯୀଶୁଙ୍କ ବିଷୟରେ ପଢ଼ିଥିବା ବିଷୟରୁ ଯାହା ମୋତେ ଭଲ ଲାଗେ ହେଉଛି, ଯାହା ସେ ଆମକୁ ଦିଅନ୍ତି ତାଙ୍କୁ ପ୍ରତି ମୁହୂର୍ତ୍ତରେ ସଂରକ୍ଷଣ ବି କରିବାକୁ ପଡ଼େ। ଯଦି ସେ ଆପଣଙ୍କୁ ଏକ ଦାନ କିମ୍ବା ଆହ୍ୱାନ ଦିଅନ୍ତି, ଯଦି ସେ ଆପଣଙ୍କୁ ଏକ ପ୍ରତିଭା କିମ୍ବା କ୍ଷମତା ଦିଅନ୍ତି, ସେ ଖାଲି ଆପଣଙ୍କୁ ଏହାକୁ ଦେଇ କହନ୍ତିନି, ଏବେ ଏହା ତୁମର, ଏହା ସହ ଯାହା ଇଚ୍ଛା କର। ଯାହା ସେ ଆପଣଙ୍କୁ ଦିଅନ୍ତି ତାକୁ ସଂରକ୍ଷିତ ରଖିବା ପାଇଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ତାଙ୍କ ଉପରେ ଆଉଜି ପଡ଼ିବାକୁ ହେବ। ଏବ୍ରିରେ ଏକ ଶାସ୍ତ୍ରବଚନ ଅଛି, 1:3, ଯାହା କହେ, ସେ ଆପଣା ଶକ୍ତିଯୁଦ୍ଧ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି, ସଂରକ୍ଷଣ କରନ୍ତି। ଆପଣ କଳ୍ପନା କରିପାରୁଛନ୍ତି, ଚନ୍ଦ୍ର, ତାରକା ଆଉ ଏସବୁ ଗ୍ରହ ପରସ୍ପରର ଚତୁର୍ଦିଗରେ ବୁଲୁଛନ୍ତି, ଆଉ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି। କିପରି ସମୁଦ୍ରର ଜଳରାଶି ଧରିତ୍ରୀକୁ ପ୍ଲାବିତ କରୁନାହିଁ, ଲୋକମାନେ କିପରି ଖସି ପଡ଼ୁନାହାନ୍ତି, କାରଣ ଯୀଶୁ ସେଠି ଥାଇ ପ୍ରତି ମୁହୂର୍ତ୍ତରେ ସଂରକ୍ଷଣ କରୁଛନ୍ତି। ଈଶ୍ୱରଙ୍କ ମହିମା ସର୍ବଦା ସର୍ବତ୍ର ବିଦ୍ୟମାନ। ଆମେ ଏହାର ବିସ୍ମୟକାରିତାକୁ ହରାଇଥାଉ, କାରଣ ଆମେ ସବୁକିଛି ଭୁଲରେ ଛନ୍ଦି ହୋଇଯାଉ।
ଆମେନ୍। କେତେ ଅଦ୍ଭୁତ। ଦାନିଏଲ ଅଧ୍ୟାୟ ଚାରିରେ ଆମେ କ'ଣ ଘଟିପାରେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖୁ। ଏ ବିଷୟରେ ଶିକ୍ଷା ନ ଦେଇ ଅହଙ୍କାର ଓ ନମ୍ରତା ବିଷୟରେ ଶିକ୍ଷା ଦେଇ ହେବନି। ଦାନିଏଲ ଚାରି ଏକ ସମୁଦାୟ ପୃଥିବୀ ନିବାସୀ ଯାବତୀୟ ଗୋଷ୍ଠୀ ଦେଶୀୟ ଓ ଭାଷାବାଦୀ ଲୋକମାନଙ୍କ ପ୍ରତି ନବୁଖଦ୍ନିଶ୍ଚୟ ରାଜାର ବିଜ୍ଞାପନ ତୁମ୍ଭମାନଙ୍କର ବାହୁଲ୍ୟ ରୂପେ ଶାନ୍ତି ହେଉ। ଏବେ ବଚନ ଦୁଇକୁ ଦେଖନ୍ତୁ। ସର୍ବପରିସ୍ଥ ପରମେଶ୍ୱର ମୋର ପକ୍ଷରେ ଯେ ଯେ ଚିହ୍ନ ଓ ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିଅଛନ୍ତି ତାହା ସବୁ ପ୍ରଚାର କରିବାକୁ ମୋର ବିହିତ ବୋଧ ହେଲା। ତାହାଙ୍କର ଚିହ୍ନ ସକଳ କିପରି ମହତ୍ ଓ ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ କିପରି ପ୍ରଭା ବିଶିଷ୍ଟ ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଓ ତାହାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମେ ଥାଏ। ଏବେ ସେ ସମସ୍ତ ପ୍ରଶଂସା ସଦାପ୍ରଭୁଙ୍କୁ ଦେଇଛନ୍ତି ତାହାଙ୍କର। ଆଉ ଦେଖନ୍ତୁ ସେ କ'ଣ ପାଇଲେ। ମୁଁ ନବୁଖଦ୍ନିଶ୍ଚର ଆପଣା ଗୃହରେ ଶାନ୍ତିରେ ଥିଲି ଓ ଆପଣା ପ୍ରାସାଦରେ ତେଜସ୍ୱୀ ଥିଲି। ହେଲେ ବଚନ ତିରିଶରେ ଏହି ବ୍ୟକ୍ତିଙ୍କୁ କିଛି ହେଇଗଲା। ମୁଁ ଜାଣିନି ଏହି ତିରିଶଟି ବଚନର ସମୟ ଅବଧି କେତେ ହେଲେ, ବୋଧହୁଏ ଅତି ଦୀର୍ଘ ନୁହେଁ। ଯଦି ଆପଣ ବଚନ ତିରିଶକୁ ଦେଖନ୍ତି, ବାସ୍ତବରେ ବଚନ ଅଣତିରିଶରେ କୁହାଯାଇଛି ବାର ମାସର ଶେଷରେ ବୋଧହୁଏ ଏହା ବର୍ଷେ ଥିଲା ରାଜା ଏହି କଥା କହିଲା। ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି ଏହିକି ସେହି ମହତୀ ବାବିଲ ନୁହେଁ, ମହାନ ପ୍ରଭୁଙ୍କ କୃପା। ଏବେ ଦେଖନ୍ତୁ କ'ଣ ଘଟୁଛି। ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୁଖଦ୍ନିଶ୍ଚର, ତୁମ୍ଭକୁ ଏହି କଥା କୁହାଯାଉଅଛି। ତୁମ୍ଭଟାରେ ରାଜ୍ୟ କଲା ଏହା ଆଉ କେତେ ଅଧିକ ସ୍ପଷ୍ଟ ହୋଇପାରିବ। ଆମ ହୃଦୟରେ ଭୟ ଉତ୍ପନ୍ନ କଲା ପର୍ଯ୍ୟନ୍ତ ଆମେ ଏହାକୁ ଦେଖିବା କଥା। ଚର୍ଚ୍ଚ ଆମକୁ ଅଧିକ ଭକ୍ତିମୂଳକ ଭୟ ଦରକାର। ଆମକୁ ବୁଝିବା ଦରକାର ଯେ ଈଶ୍ୱର ଖାଲି ଆମର ସାଙ୍ଗ ନୁହନ୍ତି, ବରଂ ସେ ତାଙ୍କ କଥନରେ ଗମ୍ଭୀର, ଈଶ୍ୱର ଉନ୍ନତି କରନ୍ତି, ଆଶିଷ ଓ ଗୌରବ ଦିଅନ୍ତି। ଆମେନ୍। ଆମେ ଲୋକଙ୍କଠାରୁ ସେବକଙ୍କଠାରୁ ଅଧିକ ଶୁଣୁଛେ ଆସୁଥିବା ଫସଲ ବିଷୟରେ, ଆଉ କିପରି ଆମକୁ ନିଶ୍ଚିତ କରିବା ଦରକାର ପ୍ରକୃତ ମହତ୍ତ୍ୱପୂର୍ଣ୍ଣ ସହ ରହିବା, ଆଉ ତାହା ହେଉଛି ପ୍ରାଣ। ଲୋକଙ୍କୁ ରକ୍ଷା କରିବା ଓ ରକ୍ଷା ପାଇଥିବା ଲୋକଙ୍କୁ ଜୀବନ ବଞ୍ଚିବାରେ ସାହାଯ୍ୟ କରିବା, ଯାହାଦ୍ୱାରା ସେମାନେ ସଂସାରରେ ସାକ୍ଷ୍ୟ ହୋଇପାରିବେ। ଗତ ସପ୍ତାହରେ ମୁଁ ରାଇନହାର୍ଟ ବୋଙ୍କେଙ୍କୁ ସାକ୍ଷାତ କରିଥିଲି। କୋଟି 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 ପ୍ରାଣ ତାଙ୍କ ସେବା କାର୍ଯ୍ୟାଳୟ ମାଧ୍ୟମରେ ରକ୍ଷା ପାଇଛନ୍ତି। ଯେବେ ସେ କହନ୍ତି କେତେ ଲୋକ ରକ୍ଷା ପାଇଛନ୍ତି, ପ୍ରଥମ କଥା ଯାହା ମୋ ମନକୁ ଆସେ ହେଉଛି ତାପରେ ସେମାନଙ୍କର କ'ଣ ହୁଏ। ମୋର ଆହ୍ୱାନ ହେଉଛି ଚାଲନ୍ତୁ ଏବେ ତାଙ୍କ ପାଖକୁ ଯାଇ ତାଙ୍କ ବୃଦ୍ଧିରେ ସାହାଯ୍ୟ କରିବା। ଯେତେ ରକ୍ଷା ପାଇଲେ ବି ଯଦି ଆମେ ପରିପକ୍ୱ ନ ହେଉ, ଅନ୍ୟ କାହାର ମଙ୍ଗଳ କରିପାରିବାନି। ଟେଲିଭିଜନ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆଉ ଥରେ କହିବି, ସ୍ୱର୍ଗ ବାସ୍ତବ, ନର୍କ ବି ବାସ୍ତବ। ଜଣେ ଖ୍ରୀଷ୍ଟିଆନ ହେବାର ମାନେ କ'ଣ? ଅନେକ ଲୋକ ବିଶେଷ କରି ଆମେରିକାରେ ନିଜକୁ ଖ୍ରୀଷ୍ଟିଆନ ଭାବନ୍ତି। ଆମେ ଭାବୁ ଏହା ଏକ ଖ୍ରୀଷ୍ଟିଆନ ଦେଶ। କିଛି ଦିନ ତଳେ ଆମେ ଏକ ପରିସଂଖ୍ୟାନ ଶୁଣିଲୁ ଯେ ରବିବାର ସକାଳେ ଯଦି ଆମେରିକାରେ ସବୁ ଚର୍ଚ୍ଚ ପୂର୍ଣ୍ଣ ରୂପେ ଭର୍ତ୍ତି ହୁଏ ତେବେ ତାହା ସମୁଦାୟ ଜନସଂଖ୍ୟାର କେବଳ 3% ହେବ।
ଜୟସ୍ ମେୟର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବ୍ସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ